50 ବର୍ଷ ହେବ ବାହାରୁଛି ପୁରାତନ କାଳର ପଥର। ଲୁଚି ରହିଛି ପୁରାତନ କାଳର ଆଖଣ୍ଡଳମଣି ମନ୍ଦିର, ଯେଉଁଠି ପୁରାତନ କାଳର ପଥର ବାହାରୁଛି, ଯେଉଁ ପଥରରେ ବିଭିନ୍ନ ପୁରୁଣା କାରୁକାର୍ଯ୍ୟ ମଧ୍ୟ ରହିଛି। ଏପରି କିଛି ଦୃଶ୍ୟ ଆସିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ମଉଜି ବେଗ ପାଖ ବାବା ଆଖଣ୍ଡଳମଣି ପାଖ ଥିବା ଭାର୍ଗବୀ ନଦୀରେ ଲୁଚି ରହିଥିବା ପୁରାତନ କାଳର ମନ୍ଦିରରେ। କିଏ କହୁଛି ଶିବ ମନ୍ଦିର ତ ଆଉ କିଏ କହୁଛି ଲକ୍ଷ୍ମୀ ମନ୍ଦିର, ପ୍ରକୃତରେ ଏହା କେଉଁ ମନ୍ଦିର ତାହା କାହାକୁ ମଧ୍ୟ ଜଣା ନାହିଁ। ନଦୀକୁ ଗାଧୋଇବାକୁ ଗଲାବେଳେ କିଏ ପାଉଛି ପୁରାତନ କାଳର କଙ୍କଣ ତ ଆଉ କିଏ ପାଉଛି ସୁନାରୂପା ଅଳଙ୍କାର। ଲୋକଙ୍କ କହିବା ଅନୁସାରେ ଦୀର୍ଘ 50 ବର୍ଷ ହେବ ଗୋଟି ଗୋଟି କରି ପୁରାତନ କାଳର ପଥର ବାହାରୁଛି, ଯେଉଁ ପଥରରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହୋଇଛି। ଭାର୍ଗବୀ ନଦୀରେ ତ ଦୀର୍ଘ ଦିନ ହେଲା ଏ ନଦୀ ତ ଏଠି ଯାଇଛି ବହି ନଦୀ ହେଇଛି, କିନ୍ତୁ ଆମେ ଦେଖିବା ଭିତରେ ହାର୍ଲି 50 ବର୍ଷ ହେଲା ଯୋଗୁଁ ଏଥିରୁ ବହୁତ ପଥର ଏବଂ ପଥରରେ କାରିଗରୀ ଜିନିଷ ତିଆରି ଜିନିଷ ମଧ୍ୟ ବାହାରୁଛି, ଆଉ ଲୋକମାନେ ବସବାସ କରୁଥିବାର ଏଠି କୂଅ ମଧ୍ୟ ଅଛି, ଆଉ ଗରା ଢାଳ ସୁନା ରୂପା ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ବାହାରୁଛି ଏଠୁ। କିଛିଦିନ ତଳେ ଏହି କଥା ପ୍ରଘଟ ହେଲା ପରେ ପ୍ରଶାସନ ପହଞ୍ଚି କିଛି ପଥର ଓ ନବଗ୍ରହ ମୂର୍ତ୍ତିକୁ ବାହାର କରିଥିଲା। ପାଣି ଅଧିକ ଥିବାରୁ ନଦୀରେ ଛାଡ଼ି ଚାଲି ଯାଇଥିଲେ। ଏବେ ପାଣି କମିଲା ପରେ ଯଦି ଖୋଳାଯାଏ ତେବେ ବହୁ ପୁରାତନ ମୂର୍ତ୍ତି ସହ ଆଉ କିଛି କାରୁକାର୍ଯ୍ୟ ପଥର ମଧ୍ୟ ମିଳିପାରିବ ବୋଲି ଗ୍ରାମବାସୀ କହିଛନ୍ତି। ଗୋଟେ ତ ଶିବ ମନ୍ଦିର ବର୍ତ୍ତମାନ ଅଛି, ଏ ବହୁ କାଳର ମନ୍ଦିର ସେ ନଈ ଭିତରେ ଥିଲା, ନଈ ଭିତରେ ଥିଲା, ତା ଭିତରୁ ଯେଉଁ ଆମେ କେମିତି ଜାଣିଲେ ନା ତା ଭିତରୁ ଯେଉଁ ବଡ଼ ବଡ଼ ପଥର ବାହାରିଲା, ତା ତ ଖୋଦେଇ ଅଛି, ବହୁ ପ୍ରକାର ମୂର୍ତ୍ତି ଅଛି, ସେଇଟା ଅନୁସନ୍ଧାନ କରିହେଉନି ଯେ କେଉଁ ମନ୍ଦିର ସେଇଟା ଜାଣି ହେଉନି। ଯଦି ପ୍ରଶାସନିକ ଜାଣିବ, ଆସିଥିଲା ବହୁତ ଦିନ ତଳେ, ତାକୁ ଦେଖିଲା ନଈ ଭିତରେ ପାଣି ଅଛି, କିଛି ତାର ଅନୁସନ୍ଧାନ କରିପାରିଲା ନାହିଁ। ଏବେ ଯଦି ଚାହିଁବ ସେ ମନ୍ଦିର ପଥର ପଥର କ'ଣ କ'ଣ ସବୁ ବାହାରିଥିଲା ସେ ଜାଗାରୁ ସବୁ ନଈ ଭିତରୁ, ସେ ନଈ ଭିତରୁ ଗୋଟେ କୂଅଟେ ଥିଲା, ଆଉ ପିତ୍ତଳ କଏନ ବାହାରିଲା, ତମ୍ବା କଏନ ଯୋଉ ପୁରୁଣା କଏନ, ଆଉ ଏମିତି ଅନେକ ଜିନିଷ ବାହାରିଲା। ଆଉ କଣ ପଥର ସବୁ କେଡ଼େ କେଡ଼େ ପଥର ସବୁ ବାହାରିଛି, ପଥର ତ ଯୋଉ ଟାଇପ୍ର ବାହାରିଛି, ପଥର ତ ହାରାହାରି 10 ଫୁଟ ଲମ୍ବା ରହିବ, 3 ଫୁଟ ଖଣ୍ଡେ ଚଉଡ଼ା ରହିବ। ଗ୍ରାମବାସୀଙ୍କ କହିବା ଅନୁସାରେ ଏଠି କିଛି ଋଷି ରହୁଥିଲେ। ଭାର୍ଗବୀ ନଦୀ ପଠାରେ ରହିଛି ଏପରି କିଛି ରହସ୍ୟମୟ କଥା। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।